ଯଦି ଅପ୍ରିୟ ସତ୍ୟ କହିବ ତମକୁ ପୋର୍ଟଫୋଲିଓରୁ ବିଦାୟ କରିଦିଆଯିବ, ତମ କଣ୍ଠରୋଧ କରିଦିଆଯିବ। ଗଣତନ୍ତ୍ର ଏଇନା ଅଛି, ଆପଣ ଦେଖୁଥିବେ କେଉଁ ମନ୍ତ୍ରୀଙ୍କର କିଛି ଅଛି ନିଜତ୍ୱ, କେଉଁ ବିଧାୟକଙ୍କର କିଛି ଅଛି। ଏଇଟା ବ୍ୟୁରୋକ୍ରାଟ୍ ରାଜ, ସଚିବମାନଙ୍କର ରାଜ, ଏଇନା ଗଣତନ୍ତ୍ର ନାହିଁ। ତେଣୁ ଆମେ ଆଖି ବୁଝି ଦେଇଛୁ 2024 କି ପୁରା ମାତ୍ରାରେ ଗଣମାଧ୍ୟମ ସ୍ୱରକୁ ଚାପି ଦିଆ। ଯଦି ଅପ୍ରିୟ ସତ୍ୟ କହିଲ ତମ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ, ଯଦି ଅପ୍ରିୟ ସତ୍ୟ କହିବ ତମକୁ ପୋର୍ଟଫୋଲିଓରୁ ବିଦାୟ କରିଦିଆଯିବ, ତମକୁ ଯଦି ଅପ୍ରିୟ ସତ୍ୟ କହିବ ତାହେଲେ ତମର ଯେଉଁ ନିୟମ ଅଛି ସେ ନିୟମକୁ ବହିର୍ଭୂତ କରି ନାନାଦି ପ୍ରକାର ଆଳ କରି କ୍ରିମିନାଲ କେସ୍ ଖଞ୍ଜାଯିବ, ତମ କଣ୍ଠରୋଧ କରିଦିଆଯିବ। ତେଣୁକରି ଫେସ୍ କରିବାକୁ ପଡ଼ିବ, ଯିଏ ଯେଉଁଥିରେ ହାତ ଦେଇଛ ମୁକାବିଲା କରିବାକୁ ପଡ଼ିବ। ଯେଉଁ ପ୍ରକାର ବିପଦ ଆସୁ ଖାତିର ନକରେ ତାର ଜବାବ ଦେବାକୁ ପଡ଼ିବ। ଯେଉଁଟା ଭଲ ଭଲ ମୁଁ କହିବି, କଟକଟା ଭଲ ବସ୍ଷ୍ଟାଣ୍ଡ ହେଲା, ଏଠି ବଢ଼ିଆ ବସ୍ଷ୍ଟାଣ୍ଡ ଆମର ହେଉଛି, କାରଣ ଏ ବସ୍ଷ୍ଟାଣ୍ଡର ଉନ୍ନତି ଆମେ କରିଥିଲୁ। ଜାନାଇ ପଟନା ସମୟରେ ହେଇଥିଲା ବରପୁଣ୍ଡା ବରମୁଣ୍ଡା ବସ୍ଷ୍ଟାଣ୍ଡ, ଏଇନା ଯେଉଁ ମଡର୍ଣ୍ଣାଇଜ୍ ହେଉଛି ଚମତ୍କାର, ସାରା ରାଜ୍ୟକୁ ବସ୍ ସେଠୁ ଯିବ, ପ୍ରାୟ 750 ବସ୍ ସେଠି ଧୁଆ ହେବ, ଖୁବ୍ ବଢ଼ିଆ ଭାବେ ହେଉଛି, ଲାଇଟ୍ ଜଳୁଛି, କେଉଁ କଣରେ ଟିକେ